ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to Educare. ତ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଯେଉଁମାନଙ୍କର ଆନୁଆଲ୍ ଏକ୍ଜାମ୍ ଅଛି ଆଗକୁ, ତ ତମମାନଙ୍କ ପାଇଁ ପ୍ରଶ୍ନପତ୍ର ଆସିସାରିଛି ପିଲା। ତ ଦେଖିପାରୁଥିବ, ତମମାନଙ୍କ ପାଇଁ ପ୍ରଶ୍ନପତ୍ର ଆସିସାରିଛି। ତ ଆଜି ତମର ପ୍ରଶ୍ନପତ୍ର ଡିସ୍କସନ୍ କରିବା। ତ ତା ପୂର୍ବରୁ କହି ରଖୁଛି ପିଲାମାନେ, ଯେଉଁମାନେ ଚ୍ୟାନେଲରେ ନ୍ୟୁ କରିକି ଅଛ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟି ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ତ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ଚ୍ୟାନେଲର ମେମ୍ବରସିପ୍ ନେଇଯାଅ, ଜଲ୍ଦି ଜଲ୍ଦି ଜଏନ୍ ଅପସନ୍ ଉପରେ କ୍ଲିକ୍ କରି ମେମ୍ବରସିପ୍ ନେଇଯାଅ, କାରଣ ମେମ୍ବରସିପ୍ରେ ତମର ପ୍ରଶ୍ନପତ୍ର, ତମ ଆନୁଆଲ୍ ଏକ୍ଜାମ୍ର ପ୍ରଶ୍ନପତ୍ର ଅଲରେଡ଼ି ଆନ୍ସର୍ ସହ ଅପଲୋଡ଼ ସରିଲାଣି। ତ ପ୍ରଶ୍ନପତ୍ର ଅଲରେଡ଼ି ଆନ୍ସର୍ ସହ ଅପଲୋଡ଼ ସରିଲାଣି। କେହି ମଧ୍ୟ ଲେଟ୍ ନ କରି ଜଲ୍ଦି ଜଲ୍ଦି ମେମ୍ବରସିପ୍ ନେଇଯାଅ। ମେମ୍ବରସିପ୍ ନେବା ଦ୍ୱାରା ତୁମମାନେ ଏକ୍ଜାମ୍ରେ ବହୁତ ବଢ଼ିଆ ସ୍କୋର୍ କରିକି ଆସିବ, କାହିଁକିନା ଅଲରେଡ଼ି ଏକ୍ଜାକ୍ଟ ସେଇ ପ୍ରଶ୍ନପତ୍ର ଆନ୍ସର୍ ସହ ଅପଲୋଡ଼ ସରିଲାଣି। ତ ପିଲାମାନେ, ଆଉ ଗୋଟେ କଥା। ତ ଚାଲନ୍ତୁ, ଏଥର କ୍ୱେଶ୍ଚନ୍ ଆନ୍ସର୍ କ'ଣ ଅଛି ଡିସ୍କସନ୍ କରିବା। ତମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ହେଲା? ଅନୁଚ୍ଛେଦଟି ପଢ଼ି 1ରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। ବିଶାଳ ଲିଙ୍ଗରାଜ ମନ୍ଦିର ଓଡ଼ିଆ ଶିଳ୍ପୀ ଅସାଧାରଣ କାରୁକଳାର ନିଦର୍ଶନ। ମନ୍ଦିରଟି ପଞ୍ଚରଥାକୃତି ଓ ଉଚ୍ଚତା 147 ଫୁଟ। ମନ୍ଦିରର ମୂଳ ଅଂଶ ଚିତ୍ତାକର୍ଷକ କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ମନ୍ଦିର ମଧ୍ୟରେ ପ୍ରତିଷ୍ଠିତ ଦେବତା କୃତିବାସଙ୍କ ନାମାନୁସାରେ ଭୁବନେଶ୍ୱରକୁ କୃତିବାସ କ୍ଷେତ୍ର କୁହାଯାଏ। ଗଙ୍ଗବଂଶର ପ୍ରଥମ ରାଜା ଚୋଡ଼ଗଙ୍ଗ ଦେବଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଗଙ୍ଗବଂଶୀ ରାଜାମାନଙ୍କ ଦ୍ୱାରା କୃତିବାସ ଲିଙ୍ଗରାଜ ସେବା ପୂଜା ଉଦ୍ଦେଶ୍ୟରେ ବହୁ ଜମିବାଡ଼ି ଖଞ୍ଜାଯାଇଛି। ମନ୍ଦିର ଗାତ୍ରରେ ଖୋଦିତ କିରୁକାର୍ଯ୍ୟ, ସରି ପିଲାମାନେ, କାରୁକାର୍ଯ୍ୟ ଓଡ଼ିଶାର ଧର୍ମ, ସାହିତ୍ୟ, ନୃତ୍ୟ, ନାଟ୍ୟ ଜୀବନଯାତ୍ରାର ପରିଚୟ ଦିଏ। ମନ୍ଦିରର ପାର୍ଶ୍ୱ ଦେବତା ଗଣେଶ, କାର୍ତ୍ତିକେୟ ଏବଂ ପାର୍ବତୀଙ୍କ ମୂର୍ତ୍ତିର ନିର୍ମାଣ କଳା ଅତ୍ୟନ୍ତ ରମଣୀୟ। ତ ପିଲାମାନେ, 1 ନମ୍ବର ଅପସନ୍ କ'ଣ ଦେଲା? ଗଙ୍ଗବଂଶର ପ୍ରଥମ ରାଜା ନାମ କ'ଣ? ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ପିଲାମାନେ? କ'ଣ ନା ଏଇ ଅନୁଚ୍ଛେଦଟିକୁ ପଢ଼ି 1ରୁ 6 ନମ୍ବର ପର୍ଯ୍ୟନ୍ତ, ତମର ଅନୁଚ୍ଛେଦଟି ପଢ଼ିଲା ପରେ 1ରୁ 6 ନମ୍ବର ପର୍ଯ୍ୟନ୍ତ ଯେତିକି କ୍ୱେଶ୍ଚନ୍ ଅଛି, ସବୁ କ୍ୱେଶ୍ଚନ୍ ଆନ୍ସର ଏଇ ଅନୁଚ୍ଛେଦ ଭିତରେ ଅଛି। ତ ପିଲାମାନେ, ସମସ୍ତେ ଅନୁଚ୍ଛେଦଟିକୁ ଭଲ ଭାବରେ ପଢ଼ିବ। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ଲିଙ୍ଗରାଜ ମନ୍ଦିରର ଗଠନ ଶୈଳୀ କିପରି? 3 ନମ୍ବର କ୍ୱେଶ୍ଚନ୍, କେଉଁ ଦେବାଦେବୀ ମନ୍ଦିର ପାର୍ଶ୍ୱର ଦେବତା ଭାବେ ପୂଜା ପାଉଛନ୍ତି? ତ 4 ନମ୍ବର କ୍ୱେଶ୍ଚନ୍, ଭୁବନେଶ୍ୱରକୁ କାହିଁକି କୃତିବାସ କ୍ଷେତ୍ର କୁହାଯାଏ? ତ ପିଲାମାନେ, ଆଉ ଥରେ କହି ରଖୁଛି, ଯେଉଁମାନେ ମେମ୍ବରସିପ୍ ନେଇଯାଅ, ଜଲ୍ଦି ଜଲ୍ଦି ଜଏନ୍ ଅପସନ୍ କ୍ଲିକ୍ କରି, ଜଲ୍ଦି ଜଲ୍ଦି ଜଏନ୍ ଅପସନ୍ ଉପରେ କ୍ଲିକ୍ କରି ମେମ୍ବରସିପ୍ ନେଇଯାଅ। ମେମ୍ବରସିପ୍ରେ ଅଲରେଡ଼ି ତମମାନଙ୍କର ଏକ୍ଜାମ୍ର ପ୍ରଶ୍ନପତ୍ର ଅଲରେଡ଼ି ଆନ୍ସର୍ ସହ ଅପଲୋଡ଼ ସରିଲାଣି। ଯେଉଁମାନେ ପୂର୍ବଥର 7 କ୍ଲାସ୍ର ଏକ୍ଜାମ୍ ଦେଇଥିଲ ଆଉ ଆମ ଚ୍ୟାନେଲର ମେମ୍ବରସିପ୍ ନେଇଥିଲ, ସେମାନେ ଭଲ ଭାବରେ ଜାଣିଥିବ ଆମ ମେମ୍ବରସିପ୍ରେ ପ୍ରଶ୍ନପତ୍ର ଅପଲୋଡ଼ ହୁଏ କି ନାହିଁ। ତ ପିଲାମାନେ, ତମମାନଙ୍କ ଉପରେ ଡିପେଣ୍ଡ କରେ ତମମାନେ ନେବ କି ନାହିଁ। ତ ମେମ୍ବରସିପ୍ରେ ଅଲରେଡ଼ି ପ୍ରଶ୍ନପତ୍ର ଅପଲୋଡ଼ ସରିଲାଣି। ତ ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍, ମନ୍ଦିରର କାରୁକାର୍ଯ୍ୟ ଓଡ଼ିଶା ସଂସ୍କୃତିର କେଉଁ ସବୁ ଦିଗକୁ ପ୍ରତିଫଳିତ କରିଥାଏ? 6 ନମ୍ବର କ୍ୱେଶ୍ଚନ୍, ଗଙ୍ଗବଂଶର ରାଜାମାନେ ମନ୍ଦିର ସେବା ପୂଜା ଲାଗି କି ବ୍ୟବସ୍ଥା କରିଥିଲେ? ନେକ୍ସଟ ପଦ୍ୟାଂଶଟିକୁ ପଢ଼ି 7ରୁ 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। ତ ଏଇ ପଦ୍ୟାଂଶଟି ଦେଇଛି କ'ଣ? ଧରିଛି ଧରଣୀ ଧରାର ଭାର, ଖେଳୁଛି କୋଳରେ ଭବ ସଂସାର, ସତ୍ୟ ଶାନ୍ତି ଦୟା କ୍ଷମା ଆବୋରି, ଛପନାଙ୍କ ପଡ଼ି ଦିଏ ସର୍ବରି, ଧନ୍ୟ ଧନ୍ୟ ତୁ ମା ଧରଣୀ, ସନ୍ତାନ କଷଣେ ହୋଇ କଷଣି। ତ ପିଲାମାନେ, ଇଏ ଥିଲା ତମର ପଦ୍ୟାଂଶ। ଏଇ ପଦ୍ୟାଂଶଟି ପଢ଼ିକି 7ରୁ 12 ଯେତିକି କ୍ୱେଶ୍ଚନ୍ ଅଛି, ସବୁର ଆନ୍ସର ଦେବ। 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ପୃଥିବୀର ଭାରକୁ କିଏ ଧାରଣ କରିଛି? 8 ନମ୍ବର କ୍ୱେଶ୍ଚନ୍, ଧରଣୀ ମାକୁ ଧନ୍ୟ ଧନ୍ୟ କହିବାର ତାତ୍ପର୍ଯ୍ୟ କ'ଣ? 9 ନମ୍ବର କ୍ୱେଶ୍ଚନ୍, ବକ୍ଷୁ ଅବିରତ ଝରଇ ଝର କବିତାରେ ଏପରି କୁହାଯାଇଛି କାହିଁକି? ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍, ତୃଷା ପାନେ ପ୍ରାଣୀର ହୁଅଇ ସ୍ଥିର କହିଲେ କ'ଣ ବୁଝ? 11 ନମ୍ବର କ୍ୱେଶ୍ଚନ୍, କବିତାରେ କବି କାହାର ମହିମା ଗାନ କରିଛନ୍ତି? ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍, କବିତାରେ ସମାନ ଶୁଭୁଥିବା ଶବ୍ଦ ଗୁଡ଼ିକୁ ଖୋଜି ଶୂନ୍ୟସ୍ଥାନ ପୂରଣ କର। ଆବୋରି, ନେକ୍ସଟ ଧରଣୀ, ନେକ୍ସଟ କ'ଣ ଅଛି? ଉପମା। ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍, ସରଳ ଭାଷାରେ ବୁଝାଇ ଲେଖ। ଅର୍ଥାତ୍ ସରଳାର୍ଥ ଅଛି ପିଲାମାନେ, ତମର ଏଇଟା ସରଳାର୍ଥ ଅଛି। ତ କ'ଣ ଦେଇଛି? ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ନେକ୍ସଟ ତମ 14 ନମ୍ବର ଦେଲା ଗୋଟେ ସରଳାର୍ଥ। ପୁଣି 14 ନମ୍ବର ସରଳ ଭାଷାରେ ବୁଝାଇ ଲେଖ। କ'ଣ ଦେଲା? ଇଙ୍ଗୁଦିର ତୈଳ ଦୀପ ଶିଖା ଅନ୍ଧକାର ନାସିଲା ପୂଜାରୀ। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍, ଏକ ପଦରେ ପ୍ରକାଶ କର। 15 ନମ୍ବର କ୍ୱେଶ୍ଚନ୍, ଏକ ପଦରେ ପ୍ରକାଶ କର। କ'ଣ ଦେଇଛି? ନାହିଁ ଧନ ଯାହାର। ତ ରାଇଟ୍ ଆନ୍ସର କ'ଣ ହବ ନା ନିର୍ଧନ। ନେକ୍ସଟ 16 ନମ୍ବର କ୍ୱେଶ୍ଚନ୍, ନିମ୍ନରେ ଥିବା ପଦଟିର ବିଶେଷଣ ବାଛି ଲେଖ। ଅର୍ଜୁନଙ୍କୁ ତୃତୀୟ ପାଣ୍ଡବ କୁହାଯାଏ, ଏଇ ବାକ୍ୟର ତୃତୀୟ ପଦଟି କୋଉଟା? ନେକ୍ସଟ ତମର 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ସଂଖ୍ୟାବାଚକ। 16 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ସଂଖ୍ୟାବାଚକ, ଖରେ ପୂରଣବାଚକ, ଗରେ ପରିମାଣବାଚକ, ଉପରୋକ୍ତ ସମସ୍ତ। ତ ତୃତୀୟ ପଦଟି କ'ଣ? ତ ତୃତୀୟ ପଦଟି ଆ ଭିତରୁ କୋଉଟା ହବ? ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍, ରେଖାଙ୍କିତ ପଦକୁ ବିଶେଷ୍ୟରେ ପରିବର୍ତ୍ତନ କରି ଲେଖ। ତ ଆମର ସଂସ୍କୃତିକୁ ପରମ୍ପରା ମହାନ, ଆମର ସାଂସ୍କୃତିକ ପରମ୍ପରା ମହାନ। ତ ସାଂସ୍କୃତିକ ତଳେ ଅଣ୍ଡରଲାଇନ କରାଯାଇଛି। ତ ପିଲାମାନେ, ବିଶେଷ୍ୟ ପରିବର୍ତ୍ତନ କରି ଲେଖ। ନେକ୍ସଟ ତମର 18 ନମ୍ବର କ୍ୱେଶ୍ଚନ କଣ ଦେଲା ପିଲାମାନେ? ସମ୍ପଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ତ ନେକ୍ସଟ ତମର 19 ନମ୍ବର କ୍ୱେଶ୍ଚନ, ସରସିରେ ଫୁଟିଅଛି ପଦ୍ମ, ଏଠାରେ ସରସି ଶବ୍ଦ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? 20 ନମ୍ବର କ୍ୱେଶ୍ଚନ କଣ ଦେଲା? ତଳେ ଦିଆଯାଇଥିବା ଶବ୍ଦକୁ ବ୍ୟବହାର କରି ଗୋଟିଏ ବାକ୍ୟରେ ଲେଖ। ତ ସଲାସୁତୁରା। ନେକ୍ସଟ 21 ନମ୍ବର କ୍ୱେଶ୍ଚନ କଣ ଦେଲା? ତଳେ ଦିଆଯାଇଥିବା ଶବ୍ଦର ସନ୍ଧି ବିଚ୍ଛେଦ କର। କଣ ଦେଲା ନା ଦୁର୍ଲଭ, ଦୁର୍ଲଭର ସନ୍ଧି ବିଚ୍ଛେଦ କରିବ। ନେକ୍ସଟ ଦେଲା ଅଧିକାଂଶ, ଅଧିକାଂଶର ମଧ୍ୟ ସନ୍ଧି ବିଚ୍ଛେଦ କରିବ। 22 ନମ୍ବର କ୍ୱେଶ୍ଚନ, କ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦର ଅର୍ଥ ସୂଚାଉଥିବା ଶବ୍ଦକୁ ଖ ସ୍ତମ୍ଭରୁ ବାଛି ଗାର ଟାଣି ଯୋଡ଼। କ ସ୍ତମ୍ଭ କଣ ଦେଲା? ସ୍ୱାଧୀନ। ନେକ୍ସଟ ନବୀନ। ତ ବିପରୀତ ଅର୍ଥ କହିଛି ନା, ସରି, ଅର୍ଥ କହିଛି ନା, ତ ରାଇଟ୍ ଆନ୍ସର। ନେକ୍ସଟ ଖରେ କଣ ଅଛି? ପ୍ରାଚୀନ, ପରାଧୀନ, ନୂତନ। ନେକ୍ସଟ ତମର 23 ନମ୍ବର କ୍ୱେଶ୍ଚନ, ସ୍ନାନାଗାର ପରି ଗୋଟିଏ ଶବ୍ଦ ଲେଖ। 24 ନମ୍ବର କ୍ୱେଶ୍ଚନ, ଆଖି ପକାଇବା ରୂଢ଼ିର ଅର୍ଥ ହେଉଛି କଣ? ତ ଏଇ ଚାରିଟି ଅପସନ ଭିତରୁ ବାଛିକି ଲେଖିବ। ଅପସନ କଣ ଅଛି? କ ନମ୍ବର ଅପସନ ଅଛି ଆଖିରେ ଦେଖିବା, ଗ ଅଛି ଆଖି ଦେଖାଇବା, ଖ ଅଛି ଆଖି ପାଖକୁ ନେଇ ଦେଖିବା, ଘ ଅଛି ନଜର ପକାଇବା। ନେକ୍ସଟ ତମର 25 ନମ୍ବର କ୍ୱେଶ୍ଚନ କଣ ଦେଲା ପିଲାମାନେ? 25 ନମ୍ବର କ୍ୱେଶ୍ଚନ ଦେଲା, ନିମ୍ନୋକ୍ତ ସଂଳାପ ଗୁଡ଼ିକୁ କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛନ୍ତି ବୁଝାଇ ଲେଖ। ମହର୍ଷି, ମନ୍ତ୍ରାତି ସଫଳା ସନ୍ତୁ ପୂର୍ଣ୍ଣା ସନ୍ତୁ ମନୋରଥା। ନେକ୍ସଟ 26 ନମ୍ବର କ୍ୱେଶ୍ଚନ କଣ ଦେଲା? ଓକିଲ, ନିଶ୍ଚୟ ନିଶ୍ଚୟ, ସମସ୍ତେ ଯେ ବଡ ଭାଗ୍ୟବାନ। ବାବା ତମର ଯେମିତି ଦେବତା, ମା ବି ସେମିତି ଲକ୍ଷ୍ମୀ ସାଆନ୍ତାଣୀ। ନେକ୍ସଟ ତମ 27 ନମ୍ବର କ୍ୱେଶ୍ଚନ କଣ ଦେଲା ପିଲାମାନେ? ନିମ୍ନଲିଖିତ ପ୍ରସଙ୍ଗ ମଧ୍ୟରୁ 80 ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ଲେଖ। ତ ପ୍ରସଙ୍ଗ ମଧ୍ୟରୁ ତ ଫାଷ୍ଟ ପ୍ରସଙ୍ଗ କଣ ଅଛି? ସଡ଼କ ନିରାପତ୍ତା। ନେକ୍ସଟ ଅଛି ଖ ତୁମ ବିଦ୍ୟାଳୟ। ନେକ୍ସଟ ତାପରେ ଗ ଟା ଅଛି ଜଳ ସଂରକ୍ଷଣ। ନେକ୍ସଟ ତମର କଣ ଅଛି? ନେକ୍ସଟ ତମର ଅଛି ପତ୍ର ଲିଖନ ଦରଖାସ୍ତ। କଣ ଦେଇଛି ପତ୍ର? ଫାଷ୍ଟ ପତ୍ର ଦେଇଛି, ତୁମ ବିଦ୍ୟାଳୟରେ ହୋଇଥିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ବିଷୟରେ ନିଜର ଅନୁଭୂତି ବର୍ଣ୍ଣନା କରି ମାଙ୍କ ନିକଟକୁ ପତ୍ର ଲେଖ। ମନେକର ତମେ ହଷ୍ଟେଲରେ ରହିକି ବା ଛାତ୍ରାବାସରେ ରହିକି ପଢୁଛ, ତ ତମ ମାଙ୍କୁ ତମେ ବର୍ଣ୍ଣନା କରି ଲେଖିବ ଯେ ତମର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା କିପରି ହେଇଥିଲା, ସେଇଟା ବର୍ଣ୍ଣନା କରି ପତ୍ର ଲେଖିବ। ନେକ୍ସଟ ତମର ତା ଅରରେ କଣ ଅଛି? ବଣଭୋଜି ଆୟୋଜନ ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ତା ଅର ଅଛି କଣ ନା ତମେ ଧର ଯୋଉ ପିକନିକ ଯିବାକୁ ଚାହୁଁଛ, ତମ ପ୍ରଧାନ ଶିକ୍ଷକ ରାଜି ନାହାନ୍ତି, ତ ପ୍ରଧାନ ଶିକ୍ଷକଙ୍କୁ ମନେଇବା ପାଇଁ କଣ କରିବାକୁ, କିପରି ଲେଖିବ ଦରଖାସ୍ତ, ସେ ବିଷୟରେ ବୁଝାଇ ଲେଖିବ। ତ ପିଲାମାନେ, ଇଏ ଥିଲା ତମର 8 କ୍ଲାସର ଆନୁଆଲ ପ୍ରଶ୍ନପତ୍ର। ଆଉ ଯେଉଁମାନେ ଆମ ଚ୍ୟାନେଲର ମେମ୍ବରସିପ୍ ନେଇନାଅ, ବାର ବାର କହୁଛି, ଜଲ୍ଦି ଜଲ୍ଦି ଜଏନ୍ ଅପସନ୍ ଉପରେ କ୍ଲିକ୍ କରି ମେମ୍ବରସିପ୍ ନେଇଯାଅ, ଯାହାଦ୍ୱାରା ତମମାନେ ଏକ୍ଜାମରେ ବହୁତ ବଢ଼ିଆ ସ୍କୋର କରିକି ଆସିବ ଏବଂ ଏକ୍ଜାକ୍ଟ ପ୍ରଶ୍ନପତ୍ର ମଧ୍ୟ ପାଇପାରିବ। ମେମ୍ବରସିପ୍ରେ ଅଲରେଡ଼ି ପ୍ରଶ୍ନପତ୍ର ଆନ୍ସର ସହ ଅପଲୋଡ଼ ସରିଲାଣି। ତ ପିଲାମାନେ, କେହି ମଧ୍ୟ ଲେଟ୍ ନ କରି ଜଲ୍ଦି ଜଲ୍ଦି ମେମ୍ବରସିପ୍ ନେଇଯାଅ। ତ ପିଲାମାନେ, ସମସ୍ତଙ୍କୁ କହୁଛି ମେମ୍ବରସିପ୍ ନେଇଯାଅ ଏବଂ ଯେଉଁମାନେ ଚ୍ୟାନେଲ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ରହୁଛି ପିଲାମାନେ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବା।